ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧରମ ମୋର ବର୍ଷକୁ ଥରେ ହେଉ ପଛେ ଏହିଭଳି ଏକ ଆବେଗିକ ଗୀତ ପାଇଁ ଓଡ଼ିଆମାନେ ନିଜ ପୂର୍ବପୁରୁଷଙ୍କର ଗାରିମାମ ଇତିହାସକୁ ମନେ ପକାଇଥାନ୍ତି ଏହି ଇତିହାସ କ'ଣ ଆସନ୍ତୁ ଜାଣିବା ଐତିହ ଚାଲି ଆସିଛି ଓଡ଼ିଆମାନଙ୍କର ଗୋଟେ ପର୍ବ ବହୁ ପୁରାତନ ମାନେ ବହୁ କାଳରୁ ଓଡ଼ିଆମାନେ ସବୁ ଯାଉଥିଲେ ଜାଭା ସୁମିତ୍ରାକୁ ଯାଉଥିଲେ ବୋଇତ ନେଇକି ଯାଉଥିଲେ ବାଣିଜ୍ୟ ଉଦ୍ଦେଶ୍ୟରେ ସେଠୁ ସବୁ ବାଣିଜ୍ୟ କରିକି ଆସୁଥିଲେ ସେଥିରେ ସମୃଦ୍ଧି ହେଉଥିଲା ଓଡ଼ିଶା ସେଇଆକୁ ମନ ଏବେ ତ ସେତେ ନାହିଁ ଏଇ ଗୋଟିଏ ଟ୍ରାନ୍ସପୋର୍ଟ ଥିଲା ଆପଣଙ୍କର ନଦୀ ସମୁଦ୍ରରେ ଯାଇକି ଜାଭା ସମୁଦ୍ର ଯେତେ ସବୁ ଦ୍ୱୀପ ଅଛି ସେଠୁ ଯେତେ ସବୁ ଆମର ଏଠାରେ କମ୍ୟୁନିଟି ନେଇକି ସେଠି ବିକନ୍ତି ସେଠାରେ କମ୍ୟୁନିଟି ଆଣିକି ଏକ୍ସଚେଞ୍ଜ କରିକି ଆସନ୍ତି ତେଣୁ ତାକୁ ମନେ ପକାଇବା ପାଇଁ ଏଇ ଗୋଟେ ଚାଲିଛି ବୋଇତ ବନ୍ଦାଣ ଏଇ ଦିନରେ ତାଙ୍କୁ ମେଲାଣି ଦିଅନ୍ତି ଆମର ପୂର୍ବପୁରୁଷମାନେ ଯେତେବେଳେ ଯାଉଥିଲେ ବଣିଜ୍ୟ କରିବା ପାଇଁ ସେତେବେଳେ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବାହାରିକି ଯାଉଥିଲେ ଜାଭା ସୁମାତ୍ରା ଅନ୍ୟ ଦ୍ୱୀପମାନେ ସବୁ ଯାଉଥିଲେ ବାହାରକୁ ବଣିଜ୍ୟ କରିକି ଫେରୁଥିଲେ ସକାଳୁ ସକାଳୁ ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସେମାନେ ଅନୁକୂଳ କରିକି ଯାଉଥିଲେ ତେଣୁ ସେଇଟାକୁ ଆମେ ଧାର୍ମିକ ଭାବନା ତ ଅଛି ନିଶ୍ଚୟ ଧାର୍ମିକ ଭାବନା ନଥିଲେ ଏସବୁ ସକାଳୁ ଉଠିକି ଏତେ କଷ୍ଟରେ କେହି ଆସିପାରିବେନି କିନ୍ତୁ ଆମର ଧାର୍ମିକ ଭାବନା ସହିତ ଆମ ପୂର୍ବପୁରୁଷଙ୍କର ଯେଉଁକୁ ମନେ ରଖିବା ପାଇଁ ଆମେ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ତାକୁ ବର୍ତ୍ତମାନ ଆସୁଛୁ ସେଟାକୁ ମନେ ପକାଇବା ପାଇଁ ଆମ ପରପିଢ଼ି କ'ଣ କରେ ଜାଣିନୁ ଆମେ ପିଢ଼ିକି ଆମେ କରି ଚାଲିଛୁ ଏବଂ ପରପିଢ଼ିଙ୍କୁ ଶିଖାଇ ଦେଇ ଯାଉଛୁ କି ସେମାନେ ଆଗକୁ ବି ଏଇଭଳି କରୁଥାନ୍ତୁ ଏବଂ ଆମର ଆଜ୍ଞା ଆମ ଅତୀତ କଥା ମନେ ପକାଇଥାନ୍ତୁ ଗୁଆକୁ ଛାଡ଼ି ଦେଇଥାନ୍ତି କାର୍ତ୍ତିକ ମାସ ପାନ ଗୁଆ ଖାଆନ୍ତିନି ସେଇଟା ରାଧାମାଧବଙ୍କୁ ସମର୍ପଣ କରିଥାନ୍ତି ତ ଛାଡ଼ିଦେଲେ ଧର୍ମଟା ହୁଏ ଆଉ ସେଇପାଇଁ ଗୀତଟା ଗାଆନ୍ତି ଆମେ ବି ଗାଉଛୁ ଆଉ ସକାଳୁ ଉଠିକି ଆମେ ଛୋଟବେଳରୁ ଯେମିତିକା ଯାଉଥିଲୁ ମନ୍ଦିର ଯାଉଥିଲୁ କାର୍ତ୍ତିକ ମାସ ଯାକ ଯେଉଁ ମାନେ ମୁରୁଜ ପକାଇକି ବନ୍ଦେଇଥାନ୍ତି ଏଇଟା ହେଉଛି ଆକ୍ଚୁଆଲି ଆମର ସାଧବମାନେ ଯେଉଁ ଯାଉଥିଲେ ବଣିଜ କରିବା ପାଇଁ ସେମାନେ ଯାଆନ୍ତି ଆଜି ଯାଆନ୍ତି ଦୀପାବଳି ଦିନ ଫେରନ୍ତି ତେଣୁ ସେଇ ପରମ୍ପରାକୁ ମାଆ ମାନେ ଆମକୁ ଯାହା ଶିଖାଇଛନ୍ତି ଆମେ ତାକୁ ବଜାଇ ରଖୁଛୁ ଗୋଟେ ଆମର ପରମ୍ପରା ସବୁ ଚାଲି ଆସିଛି ଆଗରୁ ତ ଆମେ ବି କରୁଛୁ ସେଥିପାଇଁ ଗୋଟେ ପବିତ୍ର ଦିନ ପରମ୍ପରାକୁ ବଜାଇ ରଖିବାକୁ ଆମେ ବି କରୁଛୁ ଆଉ